ଚାଲିଛି ଖଜୁରୀ ଗୁଡ଼ର ପ୍ରସ୍ତୁତି। ପାରମ୍ପରିକ ପଦ୍ଧତିରେ ରନ୍ଧା ଯାଉଛି ଗୁଡ଼। ଗୁଡ଼ ରନ୍ଧା କାମରେ ଗାଁର ପୁରୁଷଠୁ ମହିଳା ସମସ୍ତେ ଲାଗି ପଡ଼ନ୍ତି। ଏ ଦୃଶ୍ୟ ହେଉଛି ଅନୁଗୁଳ ଜିଲ୍ଲା ପବଲା ଗାଁର। ପାହାଡ଼ ଘେରା ଘଞ୍ଚ ଜଙ୍ଗଲ ଭିତରେ ରହିଥିବା ଏହି ଗାଁରେ ଖଜୁରୀରୁ ଗୁଡ଼ ପ୍ରସ୍ତୁତ ହୋଇଥାଏ। ଗ୍ରାମବାସୀମାନେ ସୂର୍ଯ୍ୟାସ୍ତ ପରେ ଖଜୁରୀ ଗଛରେ ମାଟି ହାଣ୍ଡି ଟାଙ୍ଗିବା, ସୂର୍ଯ୍ୟୋଦୟ ପୂର୍ବରୁ ଏହାକୁ ତଳକୁ ଆଣିଥାନ୍ତି, ଆଉ ଏଥିରୁ ପାରମ୍ପରିକ ପଦ୍ଧତିରେ ଗୁଡ଼ ପ୍ରସ୍ତୁତ କରାଯାଏ। ଏହାକୁ ବିକ୍ରି କରି ଗ୍ରାମବାସୀ ଦୁଇ ପଇସା ରୋଜଗାର କରିଥାନ୍ତି। ଏହି ଗାଁ ପୁରା ରାଜ୍ୟରେ ଗୁଡ଼ର ମିଠା ବାଣ୍ଟୁଥିବା ବେଳେ ଏଠାରେ ପଡ଼ିନି ବିକାଶର ପାଦ ଚିହ୍ନ। ସେଠି କନ୍ଧ ଜାତିର ଲୋକ ସବୁ ଏସ୍ଟି ମାଲା ସବୁ ବାସ କରୁଥିଲେ, କରୁଛନ୍ତି ବି। ସେଠି ବି ବହୁତ ଖଜୁରୀ ଗଛ ଥିଲା, ତାଡ଼ି ପିଇକିରି ଲୋକମାନେ ସବୁ ଇଏ ନିଶାଗ୍ରସ୍ତ ହୋଇ ପଡ଼ୁଥିଲେ। ସେମାନଙ୍କୁ ତାଙ୍କୁ ନିଶା ଛଡ଼େଇବା ଦୃଷ୍ଟିରୁ ସେ ସେଠି ଯାଇ ଖଜୁରୀ ଗୁଡ଼ କେମିତି ରନ୍ଧାଯିବ ତାଙ୍କ ପ୍ରଥମେ ପରାମର୍ଶ କଲେ, ଦେଲେ ତାଙ୍କୁ। ତାପରେ ସେମାନେ ଲୋକ ଯେତେବେଳେ ରାଜି ହୋଇଗଲେ ଯେ ଆମେ ନିରା କରିବୁ ଆଉ ଖଜୁରୀ ଗୁଡ଼ ରାନ୍ଧିବୁ, ସେଥିପାଇଁ ସେତେବେଳେ ଚାଲିଲା ତାଳଗୁଡ଼ ସମବାୟ ସଂଘ, କଟକରେ ଥାଏ ତା ଅଫିସ୍। ତାଳଗୁଡ଼ ସଂଘରେ ବି ଇଏ ଥାଆନ୍ତି ସଭାପତି ମାଳଦେବୀ, ତାଙ୍କ ସହିତ ପରାମର୍ଶ କରି ତାଙ୍କୁ ଆଣି ସେ ଜାଗା ଦେଖେଇ ତାପରେ ସେଠି ତାଳଗୁଡ଼ ଆରମ୍ଭ ଲୋକମାନଙ୍କର ଯେଉଁଟା ନିରା କଲେ ସେଇଟା ଯେଉଁ ତାଡ଼ି କରିକି ନିଶା ଭାବରେ ପ୍ରୟୋଗ ବ୍ୟବହାର କରୁଥିଲେ ସେଟାକୁ ସେ ନିଶା ଛାଡ଼ି ତାକୁ ନିରା କରି ସେଇଟାକୁ ତା ଖଜୁରୀ ଗୁଡ଼ ରାନ୍ଧିଦେଲେ। ଏଇଟା ଗୁଡ଼ ଶିଖତି ଆଉ ଏବେ ରାନ୍ଧିବ ଏମିତି ତାକୁ ତିଆରି କରିବ ଏମିତି ବତେଇକିରି ଜାତି ଆଉ ଆଉ ଘରଦ୍ୱାର ବି କରିଦେଇଥିଲେ ମାଟି ଘର ଥିଲା ଯେ ଏମିତି ଯେମିତି ଛୋଟିଆ ଟୁଙ୍ଗି ଟୁଙ୍ଗି ଘର କରିଦେଲେ ଆଉ ସେଟିଆ ଆଠଟା କରିଦେଇଥିଲେ ଆଉ। ଖଜୁରୀରୁ ଗୁଡ଼ ପ୍ରସ୍ତୁତ କରିବା ପଛରେ ରହିଛି ବ୍ୟଥିତ କଲାଭଳି ଘଟଣା। ଖଜୁରୀ ରସ ପିଇ ଏହି ଗାଁରୁ ବହୁ ଲୋକ ମୃତ୍ୟୁବରଣ କରୁଥିଲେ, ଯାହାକି ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ନବକୃଷ୍ଣ ଚୌଧୁରୀଙ୍କ ପତ୍ନୀ ମାଳତୀ ଦେବୀଙ୍କୁ ବ୍ୟଥିତ କରିଥିଲା। ଏହାପରେ ମାଳତୀ ଦେବୀ ଏଠାରେ ଖଜୁରୀରୁ ଗୁଡ଼ ପ୍ରସ୍ତୁତ କରି ଲୋକଙ୍କୁ ସ୍ୱାବଲମ୍ବୀ ହେବାର ମନ୍ତ୍ର ଦେଇଥିଲେ। ଏହାପରେ ଗାଁ ଲୋକେ ତାଡ଼ି ସେବନ କରି ଜୀବନ ହାରିବା ଅପେକ୍ଷା ଦୁଇ ପଇସା ରୋଜଗାର କରିବାରେ ମନ ଦେଇଥିଲେ, ଯାହାକି ଗ୍ରାମବାସୀଙ୍କ ଜୀବନଶୈଳୀରେ ପରିବର୍ତ୍ତନ ଆଣିଥିଲା। ତାଳ ରସରେ ହୁଏ, ନଡ଼ିଆ ରସରେ ବି ହୁଏ, ଆଉ ସ୍ୱଳ୍ପ ରସରେ ବି ତିଆରି ହୁଏ। ଆମେ ଖଜୁରୀ ଗୁଡ଼ଟାକୁ ଆମେ ଖଜୁରୀ ରସଟାକୁ କରିକିରି ଗୁଡ଼ କରୁଛୁ ଆଉ। ଏଇଟା ସକାଳୁ ଛଅଟାରୁ ଆଜ୍ଞା ତାକୁ ଓହ୍ଲେଇକିରି ତାୱାରେ ରୋଷେଇ ହେଉଛି, ଆଉ ସନ୍ଧ୍ୟାରେ ବସା ହେଉଛି, ସକାଳୁ ଆଣିକିରି ପୁଣି ରୋଷେଇ ହେଉଛି, ମାଠିଆ ଧୁଆ ହେଉଛି, ରଖା ହେଉଛି, ଗୁଡ଼ ତିଆରି କରିକି ଘରକୁ ନେଇକିରି ବିକ୍ରି କରୁଛୁ ଆଉ। ଏଇଟା ସକାଳୁ ଆସିକିରି ଯେଉଁ ନିଆଁ ଲଗା ହେବ, ନିଆଁ ଲଗା ହେଲା ପରେ ତାପରେ ଢାଳାଯିବ ରସକୁ, ରସକୁ ଢାଳିକିରି ତାପରେ ପାଞ୍ଚ ଛଅ ଦଶଟା ଟାଇମ୍ ହେଇଯିବ। ସେଠୁ ତାକୁ ହେଇସାରିଲା ପରେ ତାକୁ ସେଠୁ ପାରିକିରି ଯେଉଁ ଛାଞ୍ଚରେ ପକାଯିବ, ପକେଇ ଯାଇକିରି ସେଠୁ ପୁଣି ସେଠୁ ଘରକୁ ସେଠୁ ନିଆହେବ, ଘରେ ସେଠୁ ଥଣ୍ଡାରେ ପୁରା ତାକୁ ରଖାଯିବ ଆଉ, ସେଠୁ ତାପରେ ସେଠୁ ବିକ୍ରି ହେବ। ମାଳତୀ ଦେବୀଙ୍କ ଉଦ୍ୟମ କ୍ରମେ ଗ୍ରାମବାସୀ ସ୍ୱାବଲମ୍ବୀ ହୋଇଛନ୍ତି, କିନ୍ତୁ ଆଜି ବି ଗାଁରେ ପଡ଼ିନି ବିକାଶର ପାଦ ଚିହ୍ନ। ସରକାରୀ ସୁବିଧା ସୁଯୋଗଠୁ ଗ୍ରାମବାସୀ ବହୁ ଦୂରରେ। ଅନୁଗୁଳର ତପନ ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଏବେ ଆମେ ଆଣିଛୁ ଆପଣଙ୍କ ପାଇଁ ଅର୍ଗସ ନ୍ୟୁଜ ଆପ୍। ଗୁଗୁଲ ପ୍ଲେ ଷ୍ଟୋର କିମ୍ବା ଆପଲ ଆପ୍ ଷ୍ଟୋର କୁ ଯାଆନ୍ତୁ, ଅର୍ଗସ ନ୍ୟୁଜ ଟାଇପ୍ କରନ୍ତୁ ଆଉ ଅର୍ଗସ ଆପ୍ ଡାଉନଲୋଡ କରନ୍ତୁ। ଲାଇଭ ବୁଲେଟିନ, ନ୍ୟୁଜ ଏବଂ ଅନ୍ୟାନ୍ୟ ଶୋ ଦେଖନ୍ତୁ ଆଉ ଆମ ସଙ୍ଗେ ଯୋଡି ହୁଅନ୍ତୁ। ତେବେ ଡେରି କାହିଁକି, ଆଜି ହିଁ ଡାଉନଲୋଡ କରନ୍ତୁ ଅର୍ଗସ ନ୍ୟୁଜ ଆପ୍, ସତ୍ୟର ସନ୍ଧାନରେ, ଅର୍ଗସ ସବୁବେଳେ ଲୋକଙ୍କ ସାଥିରେ।